ମୋ ନାଁ କିଶୋର। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜବ୍ କିଙ୍ଗକୁ। ଯେଉଁମାନେ ଏନ୍ ଡି ଏ ଏକ୍ଜାମ୍ ଦେଇଥିଲ, ତାଙ୍କ ପାଇଁ ବଡ଼ ଖବର। ଫାଇନାଲି ସେମାନଙ୍କ ରେଜଲ୍ଟ ଆସିଯାଇଛି। ସେମାନଙ୍କ ଭିତରୁ ଆର୍ମିରେ 538ଟି ଓ ଏୟାରଫୋର୍ସରେ 150 ଓ ନେଭିରେ 112 ପିଲା ସିଲେକ୍ଟ ହେଇଛନ୍ତି। ତ ମେଡ଼ିକାଲ ରେଜଲ୍ଟ ଆସିନି ଏ ପର୍ଯ୍ୟନ୍ତ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟ ହେଇଛନ୍ତି, ସେମାନେ ତାଙ୍କ ସାର୍ଟିଫିକେଟ୍ ସବମିଟ୍ କରିବାକୁ ପଡ଼ିବ। ନ୍ୟୁ ଦିଲ୍ଲୀ, କେନ୍ଦ୍ର ଜନସେବା ଆୟୋଗ, ୟୁପିଏସସି ଚୂଡ଼ାନ୍ତ ଫଳାଫଳ ଘୋଷଣା କରିଛି। ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ଏବଂ ନେଭାଲ ଏକାଡେମୀ ପରୀକ୍ଷା 2 2022, ଏପ୍ରିଲ 17, 2023 ଏନ୍ଡିଏରେ ହାଜର ହୋଇଥିବା ପ୍ରାର୍ଥୀ ଏବଂ ଏନ୍ଏ ପରୀକ୍ଷା ଯାଞ୍ଚ କରିପାରିବେ ଏବଂ ଅଫିସିଆଲ୍ ୱେବସାଇଟ୍ରେ ଅନ୍ତିମ ଫଳାଫଳ ଡାଉନଲୋଡ଼୍ କରନ୍ତୁ, upsc.gov.in ୱେବସାଇଟ୍ରେ। ତ ଖାଲି ମେଡ଼ିକାଲ ଏକ୍ଜାମ୍ ଲାଗି ବାକି ଅଛି, ବାକି ସବୁ ରିଟିନ୍ ଏକ୍ଜାମ୍ଟି ସରିଯାଇଛି। ତ କେମିତି ଡାଉନଲୋଡ଼୍ କରିବେ ଏନ୍ ଡି ଏ ଫାଇନାଲ୍ ରେଜଲ୍ଟ? ତ ପ୍ରଥମେ ଚାଲିଯିବେ ୱେବସାଇଟ୍ upsc@upsc.gov.in। ତ ଷ୍ଟେପ୍ 2ରେ ହୋମ୍ ପେଜ୍କୁ ଚାଲିଯିବେ ଓ ଫାଇନାଲ୍ ରେଜଲ୍ଟକୁ କ୍ଲିକ୍ କରି, କ୍ଲିକ୍ କଲା ପରେ ଏକ ପିଡିଏଫ୍ ଫାଇଲ୍ ଓପନ୍ ହେବ। ତାକୁ ଡାଉନଲୋଡ଼୍ କରି ଦେଖିପାରିବେ। ଆପଣଙ୍କ ରେଜଲ୍ଟ ଲିଷ୍ଟରେ ଚେକ୍ କରିପାରିବେ ରୋଲ୍ ନମ୍ବର ଓ ଆପଣଙ୍କର ନାମ। ଡାଉନଲୋଡ଼୍ କରନ୍ତୁ ଏବଂ ଏହାର ପ୍ରିଣ୍ଟ ଆଉଟ୍ ନିଅନ୍ତୁ। ପରବର୍ତ୍ତୀ ସମୟ ପାଇଁ ଅନ୍ତିମ ଫଳାଫଳ ପ୍ରାର୍ଥୀଙ୍କ ମାର୍କ ଅପଲୋଡ଼୍ ହେବ ତାରିଖ ଠାରୁ 15 ଦିନ ପରେ ୱେବସାଇଟ୍ରେ ଅନ୍ତିମ ଫଳାଫଳ ଘୋଷଣା କରାଯିବ। ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କର ୟୁପିଏସସିର ଅଫିସିଆଲ୍ ୱେବସାଇଟ୍କୁ ନିୟମିତ ଯାଞ୍ଚ କରି ରଖିଥାନ୍ତୁ, upsc.gov.in। ଭିଡ଼ିଓକୁ ଶେଷ ଯାଏ ଦେଖିଥିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ଜବ୍ ନୋଟିଫିକେସନ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।